সাধারণত দুইটি অধিবর্ষ মধ্যে ব্যবধান কত বর্ষ থাকে বা দেশ বর্ষ থাকে না চারি বর্ষ দুইটি অধিবর্ষ মধ্যে আমার চারি বর্ষ ব্যবধান রয়ে থাকে দেন নেক্সট দুই দেশে দেখ প্রশ্নগুলি উত্তর গোটি কিংবা দুইটি বা ক্যের লেখ কে অথিবীর কত প্রকার গতি রয়েছে ও সেগুলি নাম পচার কণ কম পৃথিবী দুই প্রকার গতি অগুড়ি কে আবর্তন বা যেটা কি দৈনিক গতি বলে কুয়া যায় গোটা হচ্ছে যেটা কি পরিক্রমণ বা বার্ষিক গতি পরিক্রমণ গতি ফতু পরবর্তন হুয়ে আবর্তন গতি ফলে আমরা কন হুয়ে না দিন রাতে হয়েছে পৃথিবী রবর্তন রেগ ভূপৃষ্ঠর কেউঠে সর্বাধিক হয়ে থাকে ও কে থাকে ଦେଖନ୍ତୁ ପୃଥିବୀର ଆବର୍ତ୍ତନର ବେଗ ଆମର ବିଶ୍ୱବୃତ ଠାରେ ସର୍ବାଧିକ ହୋଇଥାଏ କାରଣ ବିଶ୍ୱବୃତର ଯୋଉ ପରିଧିଟା ସବୁଠାରୁ ଅଧିକ ତେଣୁ ଏହା ସେଠାରେ ସର୍ବାଧିକ ଭାଗରେ ଆବର୍ତ୍ତନ କରିଥାଏ ଦେଖନ୍ତୁ ଆମର ଯଦି ଏଇଟା ଆମର କ'ଣ ଗ୍ଲୋବଟେ ହୁଏ ବା ପୃଥିବୀଟେ ହୁଏ ତ ବିଶ୍ୱରେଖାଟା ଏଇଠି ମଝି ରହିଛି ତ ପରିଧିଟା ସବୁଠାରୁ ଅଧିକ ହୋଇଯିବ ସେଥିପାଇଁ ଯେଉଁଟାରେ ତାର ବେଗ କ'ଣ ସବୁଠା ସର୍ବାଧିକ ହୋଇଥାଏ ସେଠାରେ ସର୍ବାଧିକ ଭାଗରେ ଆବର୍ତ୍ତନ କରିଥାଏ ଦେନ୍ ନେକ୍ସଟ ଦେଖିବା ନେକ୍ସଟ ଅଛି ଦେଖନ୍ତୁ ଘ ନମ୍ବର ପୃଥିବୀର ଆବର୍ତ୍ତନର ବେଗ ଖୁବ ଅଧିକ ହୋଇଥିଲେ ମଧ୍ୟ ଆମେ କାହିଁକି ତାହା ଅନୁଭବ କରିପାରୁନାହିଁ କାରଣ ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ତାହା ଆମେ ଜଣାପଡେ ନାହିଁ କାରଣ ପୃଥିବୀର ଆକାର ଟା ହଉଛୁ ବହୁତ ହିଁ ବଡ ହୋଇଥାଏ ପୃଥିବୀର ଆୟତନ ତୁଳନାରେ ଆମର ସ୍ଥିତି ଏକ ଗ୍ଲୋବର ଯେମିତି ଗୋଟେ ବିନ୍ଦୁ ସଦୃଶ ହୋଇଥାଏ ଯୋଉଥିପାଇଁ ଆମକୁ ଜଣାପଡେ ନାହିଁ ଦେଉଛି ଘ ନମ୍ବର ଦେଖନ୍ତୁ ପୃଥିବୀର ଆବର୍ତ୍ତନର ବେଗଟା କେଉଁଠାରେ ସର୍ବନିମ୍ନ ଓ କାହିଁକି ହୋଇଥାଏ ନା ପୃଥିବୀର ଆବର୍ତ୍ତନ ବେଗ ଦେଖନ୍ତୁ ଯୋଉଟା କି ମେରୁ ଠାରେ ଆମର ମେରୁ ଠାରେ ସର୍ବନିମ୍ନ ହୋଇଥାଏ କାରଣ ଆବର୍ତ୍ତନ ସମୟରେ ଏହା ମେରୁ ଦୁଇଟି ଯୋଉଟା କି ଆମର ସମ୍ପୂର୍ଣ୍ଣ ଭାବରେ ସ୍ଥିର ରହିଥାଏ ଦେନ୍ ନେକ୍ସଟ ଦେଖନ୍ତୁ ନମ୍ବର ପୃଥିବୀର ପରିକ୍ରମଣକୁ କାହିଁକି ତାର ବାର୍ଷିକ ଗତି ବୋଲି କୁହାଯାଏ ପୃଥିବୀର ପରିକ୍ରମଣକୁ ତାର ବାର୍ଷିକ ଗତି କୁହାଯାଏ କାରଣ ନା ଏହି ପରିକ୍ରମଣ ଗତି ଫଳରେ ପୃଥିବୀରେ ବର୍ଷ ସଂଗଠିତ ହୋଇଥାଏ ଏବଂ କଣ ହୋଇଥାଏ ମୁଁ ଯେଉଁଟା କହୁଥିଲି ଆମର ଋତୁ ପରିବର୍ତ୍ତନ ମଧ୍ୟ ହୋଇଥାଏ ଦେନ୍ ଦେଖନ୍ତୁ ତିନି ନମ୍ବର ତିନି ନମ୍ବର ଦେଇଛି ଉତ୍ତର ଲେଖ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧର ଗ୍ରୀଷ୍ମ ଋତୁ ବର୍ଷର କେଉଁ କେଉଁ ସମୟରେ କିପରି ସଂଗଠିତ ହୁଏ ଯେଉଁଟାକି ଚିତ୍ର ସହ ବୁଝେଇବା ପାଇଁ କହିଛି ତ ଏଇଠି ଦେଖନ୍ତୁ ଏଇ ଯୋଉ ଜୁନ୍ ଏକୋଇଶ ଜୁନ୍ ଏକୋଇଶ ଆଉ ଏପଟେ ଦେଖିପାରୁଥିବେ ଯୋଉ ଡିସେମ୍ବର ବାଇଶ ସେଇଟାକୁ ହିଁ ଆମେ ଡେସ୍କ୍ରାଇବ୍ କରିବା ତ ଚିତ୍ରଟିକୁ ଭଲ ଭାବରେ ଦେଖନ୍ତୁ ପିଲାମାନେ

ପୂର୍ବକୁ ଭଲ ଭାବରେ ମନେ ରଖେ ପିଲାମାନେ ପିଲାଙ୍କର କନଫ୍ୟୁଜନ ହୁଏ ସେଇଟା ସବୁବେଳେ ପଶ୍ଚିମରୁ ପୂର୍ବକୁ ନୂରୁ ପଶ୍ଚିମ ପଶ୍ଚିମକୁ ଆବର୍ତ୍ତନ କରିଥାଏ ପୃଥିବୀର ଏହି ଆବର୍ତ୍ତନ ଦ୍ଵାରା ତାହାର ପୃଷ୍ଠ ଭାଗରେ ଥିବା ପ୍ରତ୍ୟେକ ଯୋଉଟା କି ଚବିଶ ଘଣ୍ଟା ମଧ୍ୟରୁ ବାର ଘଣ୍ଟା ଏହାର ଅର୍ଦ୍ଧାଂଶରେ ଆଲୋକ ଏବଂ ଅବଶିଷ୍ଟ ବାର ଘଣ୍ଟା ଅର୍ଦ୍ଧାଂଶରେ ଅନ୍ଧକାର ହୋଇଥାଏ ଓକେ ତ ଏଇ ଯୋଉ ଚିତ୍ରଟିକୁ ଆପଣ ଭଲ ଭାବରେ ଦେଖନ୍ତୁ ଏଇ ଯୋଉ ଏଇ ଭାଗଟା କଣ ଏପଟେ ଏବେ ସୂର୍ଯ୍ୟ ପଟକୁ ଯୋଉଟା ଅଛି ସେଇଟା ଆମର କଣ ଦିନ ହେଇଛି ପୁଣି ଅଛି ସୂର୍ଯ୍ୟର ବିପରୀତ ଦିଗରେ ଅଛି ସେଟା ରାତି ହେଇଛି ତ ଦେଖିପାରୁଥିବ ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ବୁଝିପାରିବେ ଆପଣ ମାନେ ଦେଖନ୍ତୁ ଯେଉଁ ଦ୍ରାଘିମାରେଖାଟି ପୂର୍ବ ଦିଗରେ ପୃଥିବୀର ଅନ୍ଧକାର ଅର୍ଦ୍ଧାଂଶ ପରିତ୍ୟାଗ କରି ଆଲୋକିତ ଅର୍ଦ୍ଧାଂଶରେ ପ୍ରବେଶ କରେ ସେତେବେଳେ ସେଇ ଦ୍ରାଘିମ ରେଖା ଉପରେ ଅବଶ୍ୟ ସମସ୍ତ ସ୍ଥାନରେ କଣ ହେଇଥାଏ ନା ସୂର୍ଯ୍ୟୋଦୟ ହେଇଥାଏ ତାପରେ ସମ୍ପୃକ୍ତ ଦ୍ରାଘିମା ଠି ଆବର୍ତ୍ତନ କ୍ରମରେ ପୂର୍ବ ଦିଗରୁ ପୂର୍ବ ଦିଗକୁ ଅଧିକରୁ ଅଧିକ ଅଗ୍ରଗତି ଅଗ୍ରଗତି ଯୋଗୁଁ କରିବା ହେତୁ କଣ ହୁଏ ନା ସେହି ଦ୍ରାଘିମା ଉପରିସ୍ଥିତ ସବୁ ସ୍ଥାନରେ ଦିନ କ୍ରମଶଃ ବଢି ବଢି ମଧ୍ୟାହ୍ନ ଅପରାହ୍ନ ଏବଂ ସନ୍ଧ୍ୟା ହୋଇଯାଏ ସନ୍ଧ୍ୟା ପରଠାରୁ ପୃଥିବୀ କ୍ରମଶଃ ଅଧିକ ପୂର୍ବ ଦିଗକୁ ଯେତେବେଳେ ଗତି କରିବା ଫଳରେ ସେହି ଦ୍ରାଘିମା ପରେ ଥିବା ସବୁ ସ୍ଥାନରେ ରାତ୍ରି ମଧ୍ୟରାତ୍ରି ଏବଂ ପୁନଃ ପୁଣି ସକାଳ ଆରମ୍ଭ ହୁଏ ଏହିପରି ପୃଥିବୀର ଆମର କଣ ନା ଦିନ ରାତି ସଂଗଠିତ ହୋଇଥାଏ

ଆଉ କଣ ନା ସୂର୍ଯ୍ୟଙ୍କର ଲମ୍ବ କିରଣ ସର୍ବଦା ବିଶ୍ୱବୃତ୍ତ ଉପରେ ପଡୁଥାନ୍ତା ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଦକ୍ଷିଣାୟନ ହୋଇପାରନ୍ତା ନାହିଁ ହୋଇପାରିନଥାନ୍ତା ଉଭୟ ଗଲା ଦ୍ୱାରା ସମାନ ପରିମାଣର ସୂର୍ଯ୍ୟ କିରଣ ପାଆନ୍ତା ଏବଂ ଦିନ ରାତି ସାନ ବଡ ଯୋଉଟା କି ଆଉ ହୁଅନ୍ତା ନାହିଁ ଆଉ କଣ ନା ମେରୁ ଠାରେ ଯୋଉ ଛଅ ମାସ ଛଅ ମାସ ଦିନ କି ଛଅ ମାସ ଯୋଉ ରାତି ହୁଅନ୍ତା ନାହିଁ କି ଉଭୟ ଗଲା ଦ୍ୱାରା ସମାନ ଋତୁ ଅନୁଭୂତ ହୁଅନ୍ତା ନାହିଁ କର୍କଟକ୍ରାନ୍ତି କି ମକର କ୍ରାନ୍ତି ଉପରେ ଲମ୍ବ କିରଣ ପଡ଼ନ୍ତା ନାହିଁ କି ଆଲୋକ ବୃତ ମେରୁ ନାହିଁ ଦେଖନ୍ତୁ ଚାରି ନମ୍ବର ଦେଇଛି ଆମର ପାର୍ଥକ୍ୟ ଦର୍ଶକ ପାର୍ଥକ୍ୟ ପ୍ରଥମ ଅଛି ଆବର୍ତ୍ତନ ଓ ପରିକ୍ରମଣ ତ ପ୍ରଥମେ ଆବର୍ତ୍ତନ ଆମେ କଣ ଜାଣିଛୁ ନା ପୃଥିବୀ ନିଜର ଅକ୍ଷୟ ବା ମେରୁଦଣ୍ଡ ଚାରି ପାଖରେ ଘୂରିବାକୁ ଆବର୍ତ୍ତନ ଆନ୍ନିକ ବା ଦୈନିକ ଗତି ମଧ୍ୟ ତାକୁ କୁହାଯାଇଥାଏ ତିନୋଟି ନାମ সেমতি পরিক্রমণে দেখুন পৃথিবী নিজ অক্ষ দণ্ড চতুর্পার্শ্বের আবর্তন সঙ্গে সঙ্গে এক নির্দিষ্ট উপবৃতাকার পথে সূর্য যদক্ষিণ করে থাকে পৃথিবীর এই গতি পরিক্রমণ বা বার্ষিক গতি বলে কুহযাই পুনে আবর্তন এপটে দেখ বৃত্ত পূর্ণ আবর্তন করার পৃথিবী কে সময় না চব্বিশ ঘন্টা সময় নিয়ে ফলরাতি হয়ে থাকে যেটা কি কত সেটা না তেইশ ঘন্টা ছপন মিনিট চারি সেকেন্ড କିନ୍ତୁ ଥରେ ପୂର୍ଣ୍ଣ ଯୋଉ ପରିକ୍ରମଣ କରିବାକୁ ପୃଥିବୀକୁ ପ୍ରାୟ କେତେ ସମୟ ଲାଗିଥାଏ ନା ତିନିଶହ ପଞ୍ଚଷଠି ୱାନ୍ ପଏଣ୍ଟ ଫୋର୍ ଦିନ ବା ଏକ ବର୍ଷ ସମୟ ଲାଗେ ଏହା ଫଳରେ ଋତୁ ପରିବର୍ତ୍ତନ ହୁଏ ଏବଂ ପୃଥିବୀରେ ବର୍ଷ ମଧ୍ୟ ସଂଗଠିତ ହଉଥାଏ ଯାହାଫଳରେ ପରିକ୍ରମଣ ଯୋଗୁଁ ଆମର ଋତୁ ପରିବର୍ତ୍ତନ ଆବର୍ତ୍ତନ ଯୋଗୁଁ ଆମର ଦିନରାତି ହୁଏ ଦେନ୍ ନେକ୍ସଟ ଅଛି ଦେଖନ୍ତୁ ଗ୍ରୀଷ୍ମ ଓନାଥ ଦିବସ ଆଉ ଶୀତ ଐନାଥ ଦିବସ ଜୁନ ଏକୋଇଶ ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟ ଆଡ଼କୁ ଢଳି ରହିଥାଏ ଶୀତ ଅନାତା ଧରି ଡିସେମ୍ବର ବାଇଶ ତାରିଖ ବେଳକୁ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଢଳି ରହିଥାଏ দেখুন গ্রীষ্ম আয়নন্তরে এই দিন সাড়ে তেইশ ডিগ্রি উত্তর অক্ষাংশ যা কি কর্কট ক্রা উপরে সূর্য কি লম্বা ভাবে পড়ে এই দিবস গ্রীষ্ম আয়নন্ত বলে কোহা সেমতি এই দিন যেহেতু সাড়ে তেইশ ডিগ্রি দক্ষিণ অক্ষাংশ যা কি মকর ক্রান্তি উপরে সূর্য কিরণ লম্বা ভাবে পড়ে থাকে এই দিবসটা কু শীত আয়নন্ত বলে কোহতি গ্রীষ্ম এই সময় উত্তর গলাদরে গ্রীষ্ম ঋতু এবং দক্ষিণ গোলার্ধরে শীত ঋতু হুয়ে আর ওল্টাটা শীত আয়নতরে এই সময়ের উত্তর গোলার্ধরে শীত ঋতু হুয়ে এবং দক্ষিণ গলার ধরে কন হয়ে না

পৃথিবী রে পার্শ্বরে অতিশয় তাপমাত্রা এবং রাত্রী রাত্রি হার্শ্বর অতিশয় শীতলতা যোগ যা কি পৃথিবী রীবযন্ত বঞ্চা সম্ভবপর হুয়া নাই আন না এফল বায়ু প্রভাবের বাধা সৃষ্টি হয়ে থা জলবায়ু রুতর পরিবর্তন আমি দেখবাই যুব প্রম আমরা ফেস করে থে তো ये तो थिला जोड़ा कि आमर चतुर्थ अध्याय तो आपण पय नहीं आसीबी पंचम अध्याय नेक्स्ट पय नहीं आसीबी पंचम अध्याय सेपर्दाय दियंतु क्लास टी भलो लगे ला लाइक और शेयर करंतु, चैनल नुआ चैनल टी को सब्सक्राइब करंतु। थैंक यू थैंक यू फॉर वाचिंग